ପୁରା ବିନ୍ଧା ହେଉଛି। ମୋର ବି ଜୋରେ ମୁଣ୍ଡଟା ବିନ୍ଧା ହେଉଛି, ମୋତେ ବି ଟିକେ ବାନ୍ଧିଲୁ। ଆଚ୍ଛା ଟିକେ ଆଉ ମୋ ପାଇଁ ମେଡ଼ିସିନ ନେଇକି ଆସିବ, ଜଲୁଆ ଜଲୁଆ ଲାଗୁଛି। ଏ ବୋହୁ ପୁଅକୁ ବି କହିଦେ ମୋ ପାଇଁ ମେଡ଼ିସିନ ନେଇ ଆସିବ, ମୋ ଦେହ ବି କାହିଁ ଟିକେ ଜରୁଆ ଜରୁଆ ବୋଉଙ୍କ ପାଇଁ ବି ଖାଇବ, ଜଲୁଆ ଜଲୁଆ ଲାଗୁଛି। ଏଠି ଅଛି କାହିଁକି ପେଟଟା କାଟୁଛି। ଆଜି କାମ କାମ କେମିତି କରିବି? ମୁଁ ଯଦି ଆକ୍ଟିଂ ନ କରିବି ମୋତେ ଘରଟା କାମ କରିବାକୁ ପଡ଼ିବ। ଆଇଡ଼ିଆ ବୋହୁ ପେଟ କାହିଁ ଜୋରସେ କାଟୁଛି, ନା କିଛି କରିପାରିବିନି, ଯାଉଛି ଶୋଇବି। ଆଚ୍ଛା ମୋ ପାଇଁ ବିରିୟାନୀ ନେଇକି ଆସିବ, ଚିକେନ ଆଇବ ନାନ୍ ବି ଆଇବ। ତମ ବୋଉଙ୍କ ପାଇଁ ଆଇବ ନା, ପେଟ କାଟୁଛି ଅଛି। ହ୍ୟାଲୋ ହ୍ୟାଲୋ, ତୁ ବାନା ବୁଲିட்டு ପେଟ କାଟୁଛି ବୋଲି ଆଉ କ'ଣ ପୁଣି କହୁଛୁ ବାହାର ଖାଦ୍ୟ ଖାଇବୁ? ନାଇଁ ବୋଉ, ମୁଁ ଟିକେ ମଜା କରୁଥିଲା ନା।